ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 22 ତାରିଖ ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳ ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ବନ୍ଦ ହେବ ନାହିଁ ବ୍ୟାଙ୍କ, ସ୍ଥଗିତ ରହିଲା 2 ଦିନିଆ ବ୍ୟାଙ୍କ ଧର୍ମଘଟ। ସମସ୍ତେ ଜାଣିଥିବେ ଯେ ବ୍ୟାଙ୍କ 2 ଦିନ ପାଇଁ ବନ୍ଦ ହେବାର ଥିଲା, ଯାହା ଏବେ ସ୍ଥଗିତ ହୋଇଛି। ତେବେ ବନ୍ଦ ହେବ ନାହିଁ ବ୍ୟାଙ୍କ, ସ୍ଥଗିତ ରହିଲା 2 ଦିନିଆ ବ୍ୟାଙ୍କ ଧର୍ମଘଟ। 24 ଓ 25ରେ ହେବାକୁ ଥିବା ବ୍ୟାଙ୍କ ଧର୍ମଘଟ ସ୍ଥଗିତ ରହିଛି। ତେବେ ବ୍ୟାଙ୍କ ସଂଘର ଦାବିକୁ ଶୁଣିବାକୁ ସରକାର ରାଜି ହୋଇଛନ୍ତି ବୋଲି ବ୍ୟାଙ୍କ ଧର୍ମଘଟ ବନ୍ଦ ରହିଲା। ତେବେ 2 ମାସ ଭିତରେ ଦାବି ବିଚାର ନେଇ ପ୍ରତିଶ୍ରୁତି ମିଳିଛି ବୋଲି ସଂଘ କହିଛି। ପରବର୍ତ୍ତୀ ଖବର ହେଉଛି, ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଟ୍ରାଫିକ୍ କଟକଣା ଜାରି କଲା କମିଶନରେଟ୍ ପୋଲିସ। ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ସୁରକ୍ଷା ଦୃଷ୍ଟିରୁ ଟ୍ରାଫିକ୍ କଟକଣା ଜାରି କଲା କମିଶନରେଟ୍ ପୋଲିସ। 24ରେ ଅପରାହ୍ନ 5:25ରୁ ସନ୍ଧ୍ୟା 6:05 ଯାଏଁ କଟକଣା। ତେବେ ଏୟାରପୋର୍ଟ ଛକ, ହସ୍ପିଟାଲ ଛକ, ଏଜି ଛକ, ବାମମୋଡ଼, ତେବେ ରାଜଭବନ ଯାଏଁ ରାସ୍ତାଗୁଡ଼ିକ ବନ୍ଦ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରାୟଗଡ଼ାରେ ସମସ୍ତ ଓଏସ୍ଆର୍ଟିସି ବସ୍ ବନ୍ଦ। ରାୟଗଡ଼ାରେ ସମସ୍ତ ଓଏସ୍ଆର୍ଟିସି ବସ୍ ବନ୍ଦ ରହିଛି। ତେବେ ବସ୍ର ପରମିଟ୍, ଇନ୍ସୁରାନ୍ସ, ଫିଟନେସ୍ ନଥିବାରୁ ବନ୍ଦ କରାଯାଇଛି। 11ଟି ବସ୍ ବନ୍ଦ ନେଇ ଜିଲ୍ଲା ପ୍ରଶାସନ ଓ ଆରଟିଓ ସୂଚନା ଦେଇଛି। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏପ୍ରିଲ 1ରୁ ଲାଗୁ ହେବ ୟୁନିଫାଏଡ୍ ତେବେ ପେନ୍ସନ୍ ସ୍କିମ୍। କେମିତି କରିବେ ଆବେଦନ ଜାଣନ୍ତୁ। ତେବେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହା ତେବେ ବିଦ୍ୟମାନ ତେବେ ଜାତୀୟ ପେନ୍ସନ୍ ଯୋଜନାକୁ ବଦଳାଇବ। ଏହି ନୂଆ ଯୋଜନା ଅନୁଯାୟୀ କର୍ମଚାରୀମାନେ ଅବସର ପରେ ପେନ୍ସନ୍ ଭାବରେ ସେମାନଙ୍କର ଶେଷ 12 ମାସ ତେବେ ହାରାହାରି ମୂଳ ଦରମାର 50% ପାଇବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, 10 କି 20% ନୁହେଁ, ସିଧାସଳଖ 2 ଗୁଣା ବଢ଼ିଲା ବିଧାୟକଙ୍କର ଦରମା। ତେବେ ଜାଣନ୍ତୁ କେଉଁ ରାଜ୍ୟ ସରକାର କଲେ ଏଭଳି ନିଷ୍ପତ୍ତି। ତେବେ ରାଜ୍ୟର ନେତାଙ୍କ ସ୍ୱାର୍ଥ ବେଳେ ଶାସକ ବିରୋଧୀ ପରସ୍ପର ସହ ଲଢ଼େଇ କରୁଥିବା ଦେଖିବା ପାଇଁ ମିଳିଥାଏ। ହେଲେ ନିଜ ସ୍ୱାର୍ଥ ବଳରେ ସେମାନେ କିଭଳି ଏକାଠି ହୁଅନ୍ତି, ତାହା ଏବେ କର୍ଣ୍ଣାଟକ ବିଧାନସଭାରେ ଦେଖିବା ପାଇଁ ମିଳିଛି। 20% ବଢ଼ିଲା, ତେବେ 20ରୁ ଅଧିକ ପରସେଣ୍ଟ ବଢ଼ିଲା ବିଧାୟକଙ୍କର ଦରମା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, କୋଶାଳୀ ଭାଷାକୁ ମିଳିବନି ରାଜ୍ୟ ଭାଷ୍ୟ ମାନ୍ୟତା। ତେବେ ବିଧାନସଭାରେ ସ୍ପଷ୍ଟ କଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କୋଶାଳୀକୁ ମିଳିବନି ରାଜ୍ୟ ଭାଷା ମାନ୍ୟତା। ଗୃହରେ ଏନେ ସ୍ପଷ୍ଟ କରିଛନ୍ତି ଓଡ଼ିଆ ଭାଷା ସାହିତ୍ୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ ବିଧାନସଭାରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରଶ୍ନରେ ଉତ୍ତର ରଖିଛନ୍ତି, ଏହା କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର ହେଉଛି, ମଦ ବ୍ୟବସାୟର ନୂଆ ଫଣ୍ଡା। ତେବେ ଥଣ୍ଡା ବୋତଲରେ ଦେଶୀ ମଦ ପୁରାଇ ଚାଲୁଛି କାରବାର। ତେବେ ମୃଦୁପାନୀୟ ଭିତରେ ମଦ। ତେବେ କଥାଟି ନିଶ୍ଚିନ୍ତ ଭାବରେ ଅଡ଼ୁଆ ଲାଗିଥିବ, ହେଲେ ବାସ୍ତବରେ ସତ। ଥଣ୍ଡା ବୋତଲ ଭିତରେ ଦେଶୀ ମଦ ପୁରାଇ ଚାଲିଥିଲା କାରବାର। ଭୁବନେଶ୍ୱର ଘାଟିକିଆ ବରମୁଣ୍ଡା ରାସ୍ତାରେ ଏକ ଦୋକାନରେ ତେବେ ସାଣ୍ଟି ତେବେ ବୋତଲ ଭିତରେ ମଦ ବିକ୍ରି କରାଯାଉଥିଲା। ତେବେ ସ୍ନାକ୍ସ ଦୋକାନରେ ଏହି କାରବାର ଚାଲୁଥିବା ବେଳେ ତେବେ ଏକ୍ସାଇଜ୍ ଟିମ୍ ପହଞ୍ଚି ଚଢ଼ାଉ କରିଥିଲେ। ତେବେ ଦୋକାନ ଚଢ଼ାଉ କରିବା ସହିତ କୋଲ୍ଡ ଡ୍ରିଙ୍କସ୍ ତେବେ ଟ୍ରେ ସବୁକୁ ଜବତ କରିଥିଲେ। ଘଟଣାରେ ଦୋକାନ ମାଲିକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ପରବର୍ତ୍ତୀ ଖବର ହେଉଛି, ଆହୁରି 4 ଦିନ କାଳବୈଶାଖୀ। ରାଜ୍ୟରେ ଆହୁରି 4 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେବେ ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପବନରେ ବେଗ 50ରୁ 60 ରହିବ। କିଛି କିଛି ସ୍ଥାନରେ ବର୍ଷା ଅଧିକ ସମ୍ଭାବନା ଥିବା ସୂଚନା ରହୁଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ଆୟୁଷ୍ମାନ ଭାରତ ଯୋଜନା ସହ 10ଟି ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ। ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ କ୍ୟାବିନେଟର 7ଟି ବିଭାଗର 10ଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ଏନେଇ ଗୃହରେ ସୂଚନା ଦେଇଛନ୍ତି। ତେବେ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ କ୍ୟାବିନେଟରେ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟର 3 କୋଟି 46 ଲକ୍ଷ ଲୋକ ଉପକୃତ ହେବେ। 70 ବର୍ଷ ବୟସରୁ ଅଧିକ ଲୋକଙ୍କ ଲାଗି ଆୟୁଷ୍ମାନ ବାୟବନ୍ଧନକୁ ମଧ୍ୟ ମଞ୍ଜୁରୀ ମିଳିଛି ବୋଲି ଶ୍ରୀ ମାଝୀ କହିଛନ୍ତି। ଏଥିରେ ପରିବାର ପିଛା 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ମିଳିବ। ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ମିଳିତ ଭାବେ କାମ କରିବ। ଏହି ଯୋଜନା ଦ୍ୱାରା ହିତାଧିକାରୀମାନେ କ୍ୟାସଲେସ୍ ସୁବିଧା ପାଇପାରିବେ। ଏହା ସହିତ ସରକାର ରାଜ୍ୟ ସଡ଼କ ନୀତିକୁ କ୍ୟାବିନେଟରେ ଅନୁମୋଦନ ଦେଇଛନ୍ତି। ସେହିପରି ମୃତ ସରକାରୀ କର୍ମଚାରୀଙ୍କ ପରିବାରକୁ ଚାକିରି ନେଇ ନିୟମ ସଂଶୋଧିତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କର ଦାବି, ସୁନିତାଙ୍କୁ ମିଳୁ ଭାରତ ରତ୍ନ। ବହୁଚର୍ଚ୍ଚିତ ମହିଳା ମହାକାଶଚାରୀ ସୁନିତା ୱିଲିୟମ୍ସ, ତେବେ ଯିଏକି 8 ଦିନ ପାଇଁ ମହାକାଶକୁ ଯାତ୍ରା କରିଥିଲେ, ହେଲେ ଦୀର୍ଘ 9 ମାସ ସେଠାରେ ଫସି ରହିଗଲେ। ହେଲେ ଏବେ ସେ ସୁରକ୍ଷିତ ଭାବରେ ପୃଥିବୀ ପୃଷ୍ଠରେ ଓହ୍ଲାଇଛନ୍ତି। ଆଉ ଯେହେତୁ ସୁନିତା ଭାରତୀୟ ବଂଶୋଦ୍ଭବା, ତେଣୁ ତାଙ୍କ ସାହସିକତାର ତାରିଫ ସହିତ ତାଙ୍କୁ ଭାରତ ରତ୍ନ ମିଳୁ ବୋଲି ଦାବି କରିଛନ୍ତି ମମତା ବାନାର୍ଜୀ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର ହେଉଛି, ବେଆଇନ ହୁକାବାର ଉପରେ ଚଢ଼ାଉ। ବ୍ରହ୍ମପୁର ପୁଲିସ ସହରରେ ଚାଲିଛି ବେଆଇନ ହୁକା ବାରଗୁଡ଼ିକ ଉପରେ ଏକାଧିକ ଚଢ଼ାଉ କରି ହୁକା ପାତ୍ର ଏବଂ ତମାଖୁ ଉତ୍ପାଦ ଏବଂ ଅନ୍ୟାନ୍ୟ ଧୂମପାନ ସାମଗ୍ରୀ ଜବତ କରିଅଛି। ସିଗାରେଟ ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦନ ଆଇନ ସମେତ ବିଭିନ୍ନ ଆଇନଗତ ବ୍ୟବସ୍ଥା ଅନୁଯାୟୀ ମାଲିକଙ୍କ ବିରୁଦ୍ଧରେ ସାତୋଟି ଫୌଜଦାରୀ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏପ୍ରିଲ 1ରୁ ଭୁବନେଶ୍ୱରରୁ ତେବେ ଗୋଆକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ବିକଶିତ ଓଡ଼ିଶା ଅଭିଯାନରେ ରାଜ୍ୟ ସରକାର ବିମାନ ସେବା କ୍ଷେତ୍ରରେ ଆଉ ପାଦେ ଆଗେଇଛନ୍ତି। ଏଣିକି ଯାତ୍ରୀମାନେ ଭୁବନେଶ୍ୱରରୁ ଗୋଆକୁ ସିଧାସଳଖ ବିମାନରେ ଯାଇ ଯାଆସ କରିପାରିବେ। ତେବେ ଆସନ୍ତା ଏପ୍ରିଲ 1 ତାରିଖରୁ ଇଣ୍ଡିଗୋ ଏହି ବିମାନ ଉଡ଼ାଣ ଆରମ୍ଭ କରିବ। ତେବେ ବର୍ଷ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରୁ ଛଅଟି ସହରକୁ ସିଧାସଳଖ ବିମାନ ଉଡ଼ୁଛି। ପରବର୍ତ୍ତୀ ଖବର ହେଉଛି, ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ନିର୍ଦ୍ଦେଶ। କଥା ନ ମାନିଲେ ଆନ୍ଦୋଳନର ଚେତାବନୀ ଦେଲେ ସେବାୟତ। ତେବେ ଶ୍ରୀଜୀଉଙ୍କର ଘୋଷଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଶୃଙ୍ଖଳିତ ଯାତ୍ରା ଶେଷ ପାଇଁ ବିଚାର ବିମର୍ଶ। ରଥକାଠ ଯୋଗାଣ, ବାସୁଙ୍ଗା ପାଟ, ଚନ୍ଦନ, ସେହିପରି ରଥ ଦଉଡ଼ି ଆଦି ଯୋଗାଣ ନେଇ ତେବେ ହୋଇଛି ଆଲୋଚନା। ଜୁନ 27 ତାରିଖରେ ଆଷାଢ଼ ଶୁକ୍ଲ ପକ୍ଷ ଦ୍ୱିତୀୟ ତିଥିରେ ତେବେ ତିନି ଠାକୁରଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଏହି ଦିବ୍ୟ ଯାତ୍ରାରେ ଦେଶ ବିଦେଶରୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହେବାକୁ ଥିବାବେଳେ ଶୃଙ୍ଖଳିତ ରଥଯାତ୍ରା ସମାପନ ନେଇ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେଇଛି। ତେବେ ଇସ୍କନ ଏବେ ଏମିତି ମାନୁନଥିବା, ଆଗୁଆ ରଥଯାତ୍ରା କରୁଥିବା ଜଣାପଡ଼ୁଛି। ଏଥିପାଇଁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଇସ୍ରୋ ବିଏଡ୍, ଏମ୍ଏଡ୍, ବିଏଚ୍ଏଡ୍ ନାମଲେଖା ପ୍ରକ୍ରିୟା ଆରମ୍ଭ। ଜୁନ ପ୍ରଥମ ସପ୍ତାହରେ ପ୍ରବେଶିକା ପରୀକ୍ଷା, ଜୁଲାଇରେ ପାଠପଢ଼ା। ଆଗାମୀ ଶିକ୍ଷାବର୍ଷ 2025-26 ନିମନ୍ତେ 2 ବର୍ଷିଆ ବିଏଡ୍, ଏମ୍ଏଡ୍, ବିଏଚ୍ଏଡ୍ ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ସିଧା ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଆସନ୍ତା 24 ତାରିଖରୁ କମନ୍ ଆପ୍ଲିକେସନ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଆସୁଅଛି 24 ତାରିଖରୁ। ପରବର୍ତ୍ତୀ ଖବର ହେଉଛି, ଆଜି ରାଜ୍ୟବ୍ୟାପୀ ବନ୍ଦ ଡାକରା। ବ୍ୟାଙ୍କ ଠାରୁ ନେଇ ସ୍କୁଲ ପର୍ଯ୍ୟନ୍ତ, ଜାଣନ୍ତୁ କ'ଣ ଖୋଲା ଆଉ କ'ଣ ବନ୍ଦ ରହିବ। ତେବେ ଆଜି ଅଖ ଚକ ସବୁ ବନ୍ଦ ରହିବ ଗତ ମାସରେ ସୀମାବର୍ତ୍ତୀ ଜିଲ୍ଲା। ତେବେ ବେଲା ଗାଭିରେ ମରାଠୀ ନା ଜାଣିବା ନ ଜାଣିବା କାରଣରୁ ଜଣେ ସରକାରୀ ବସ୍ କଣ୍ଡକ୍ଟରଙ୍କ ଉପରେ ହୋଇଥିବା ଆକ୍ରମଣର ପ୍ରତିବାଦରେ ବିଭିନ୍ନ କନ୍ନଡ଼ ସମର୍ଥକ ଗୋଷ୍ଠୀର ପ୍ରତିବାଦ ଏବେ କରୁଥିବାର ଏକ ଛାତ୍ର ସଂଗଠନ କନ୍ନଡ଼ ୱାକଉଟ୍ ଏବଂ ମାର୍ଚ୍ଚ 22ରେ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛି। ତେବେ କ'ଣ ଖୋଲା ରହିବ ଜାଣନ୍ତୁ। ବନ୍ଦ ମଧ୍ୟରେ ଔଷଧ ଦୋକାନ, ହସ୍ପିଟାଲ ଏବଂ ଆମ୍ବୁଲାନ୍ସ ସେବା ସମେତ ଜରୁରୀକାଳୀନ ସେବା କାର୍ଯ୍ୟକ୍ଷମ ରହିବ। ଇନ୍ଧନ ପମ୍ପ ଗୁଡ଼ିକ ମଧ୍ୟ ଖୋଲା ରହିବ ବୋଲି ସ୍ଥିର କରାଯାଇଛି। ବାର୍ ଏବଂ ରେଷ୍ଟୁରାଣ୍ଟ ଭଳି ସର୍ବଜନୀନ ଖାଦ୍ୟପେୟ ଖୋଲା ରହିବ ବୋଲି ତେବେ ସମ୍ଭାବନୀୟ ସୂଚନା ରହୁଛି। ସେହିପରି କ'ଣ ବନ୍ଦ ରହିବ ଜାଣନ୍ତୁ। ଏହି ସମୟରେ ଘରୋଇ ଡ୍ରାଇଭର ୟୁନିୟନ ଏବଂ ସଂଘଗୁଡ଼ିକ ମଧ୍ୟ କାର୍ଯ୍ୟ କରିବେ ନାହିଁ ବୋଲି ଆଶା କରାଯାଉଥିବାରୁ କ୍ୟାବ୍ ଏବଂ ଅଟୋରିକ୍ସା ସମେତ ସର୍ବଜନୀନ ପରିବହନ ରାସ୍ତା ବନ୍ଦ ରହିବ ବୋଲି ରହୁଛି। ଏହା ସହିତ ବ୍ୟାଙ୍କ, ସ୍କୁଲ ମଧ୍ୟ ବନ୍ଦ ରହିବ ବୋଲି ସୂଚନା ରହୁଛି। ପ୍ରକାଶ ଥାଉ ଯେ ଗତ ମାସରେ ବସ୍ଟି ତେବେ ବୋଲାଘାବି ସହରରୁ ବାଲିକୁଣ୍ଡି ଯାଉଥିବା ସମୟରେ ଏହି ଘଟଣା ଘଟିଥିଲା। ଏହାପରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ମଧ୍ୟରେ ଅନ୍ତଃରାଜ୍ୟ ବସ୍ ସେବା ବନ୍ଦ କରିଦିଆଯାଇଥିଲା, ଯାହା ଦୁଇ ରାଜ୍ୟ ମଧ୍ୟରେ ଦଶନ୍ଧି ପୁରୁଣା ସୀମା ଏବଂ ଭାଷା ବିବାଦକୁ ଆହୁରି ବୃଦ୍ଧି କରିଥିଲା। ଏଥିପାଇଁ ଭାଷା ଯୁଗରୁ କର୍ଣ୍ଣାଟକ ମହାରାଷ୍ଟ୍ରରେ ବନ୍ଦ ରହିଅଛି ଆଜି। ପରବର୍ତ୍ତୀ ଖବର ହେଉଛି ବାଙ୍ଗିରିପୋଷିରେ କାଳବୈଶାଖୀର ତାଣ୍ଡବ, କୁଆପଥର ମାଡ଼ରେ 1000ରୁ ଉର୍ଦ୍ଧ୍ୱ ପରିବାର କ୍ଷତିଗ୍ରସ୍ତ। ତେବେ ବାଙ୍ଗିରିପୋଷି ଅଞ୍ଚଳରେ ତାଣ୍ଡବ ରଚିଛି କାଳବୈଶାଖୀ। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ଧ୍ୱସ୍ତବିଧ୍ୱସ୍ତ ହୋଇପଡ଼ିଛି ଘରଦ୍ୱାର, ଉଜୁଡ଼ି ଯାଇଛି ଚାଷ ଜମି ଓ ପନିପରିବା ଚାଷ। ସେହିପରି ବ୍ଲକର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଘରରେ ଆଜବେଷ୍ଟ, ଟାଇଲ ଓ ଚାଳ ଭାଙ୍ଗି ଯାଇଛି। ଶହ ଶହ ବାଇକର ମିଟର, ସେହିପରି କାରର କାଚ ଭାଙ୍ଗି ଚୁରମାର ହୋଇଯାଇଥିବା ବାଙ୍ଗିରିପୋଷିରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି ପୃଥିବୀ ଏବଂ ବ୍ରହ୍ମାଣ୍ଡର ଅନ୍ତ ବିଷୟରେ ଭବିଷ୍ୟବାଣୀ କଲେ ପୁଣି। ପୃଥିବୀ ଏବଂ ବ୍ରହ୍ମାଣ୍ଡର ଅନ୍ତ କିପରି ହେବ ଏହା ଉପରେ ବୈଜ୍ଞାନିକଙ୍କର ଗବେଷଣାରୁ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଅଛି। ପ୍ରକୃତରେ ବୈଜ୍ଞାନିକମାନେ ତେବେ ଡାର୍କ ତେବେ ଏନର୍ଜି ଉପରେ ଗବେଷଣା କରିଛନ୍ତି, ଯାହା ପୃଥିବୀ ଏବଂ ବ୍ରହ୍ମାଣ୍ଡର ଶେଷ ବିଷୟରେ ସୂଚନା ପ୍ରଦାନ କରିପାରିବ। ବୈଜ୍ଞାନିକମାନେ ବହୁତ ଦିନ ଧରି ବିଶ୍ୱାସ କରିଆସୁଛନ୍ତି ଯେ ଡାର୍କ ଏନର୍ଜି ତେବେ ନିରନ୍ତର ଦୁର୍ବଳ ହେଉଛି। ବୈଜ୍ଞାନିକମାନେ ଡାର୍କ ଏନର୍ଜି ଭାବରେ ଜଣାଶୁଣା ଏହି ରହସ୍ୟମୟ ଶକ୍ତିର ତେବେ ପ୍ରକୃତିକୁ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ତେବେ ପୃଥିବୀ ଏବଂ ବ୍ରହ୍ମାଣ୍ଡର ଭାଗ୍ୟ ସନ୍ତୁଳନରେ ତେବେ ଝଲସି ରହୁଛି। ଏହି ଡାର୍କ ଏନର୍ଜି ଏକ ବିରାଟ ଶକ୍ତି, ଯାହା ବ୍ରହ୍ମାଣ୍ଡର ପ୍ରାୟ 70% ଅଟେ। କିନ୍ତୁ ଏହି ଶକ୍ତି ବ୍ରହ୍ମାଣ୍ଡର ସମସ୍ତ ତାରା ଏବଂ ଛାୟାପଥକୁ ଅତି ଦ୍ରୁତ ଗତିରେ ପରସ୍ପରଠାରୁ ଦୂର ଠେଲି ଦେଉଛି ବୋଲି ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି ଓଡ଼ିଶା ଛାଡ଼ିବେ ପାଣ୍ଡିଆନ, ବଡ଼ ଚାକିରି ପାଇଁ ଆସିଛି ଅଫର। ପୂର୍ବତନ 5T ସଚିବ ତେବେ ବିଜେଡ଼ିରେ ଏକଦା ଅଖଣ୍ଡ କ୍ଷମତାର ଅଧିକାରୀ ଥିବା ପାଣ୍ଡିଆନ ପୁଣି ଚର୍ଚ୍ଚାରେ। ତେବେ ଏମିତି କିଛି ଖବର ଏବେ ସୋସିଆଲ ମିଡ଼ିଆ ଏବଂ କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ଖୁବ୍ ଶୀଘ୍ର ଓଡ଼ିଶା ଛାଡ଼ିବେ ଭିକେ କାର୍ତ୍ତିକ ପାଣ୍ଡିଆନ, କାରଣ ପାଣ୍ଡିଆନଙ୍କୁ ମିଳିଛି ବଡ଼ ଅଫର ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି ପଛରେ ପଡ଼ିବ ଗୁଗୁଲ, ନିଜସ୍ୱ ସର୍ଚ୍ଚ ଇଞ୍ଜିନ୍ ପ୍ରସ୍ତୁତ କରୁଛନ୍ତି ଭାରତ ସରକାର। ତେବେ ଭାରତର ଏକ ସ୍ୱଦେଶୀ ଭାବରେ ବିକଶିତ ବ୍ରାଉଜର ଯୋଜନା କରୁଛି, ଯାହା ଡାଟା ସୁରକ୍ଷା ଏବଂ ଗୋପନୀୟତା ସୁନିଶ୍ଚିତ କରିବ। ଏଥିପାଇଁ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ଗୁରୁବାର ତାହାର ଫଳାଫଳ ଘୋଷଣା କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ସବୁଠାରୁ ଉତ୍ପାଦ ତେବେ ପର୍ଯ୍ୟନ୍ତ ଭାରତର ଧ୍ୟାନ ବିସ୍ତାର କରିବାରେ ଯାହା ଏକ ବଡ଼ ପଦକ୍ଷେପ ହେବ ଆଗକୁ ବୋଲି ଗୁଗୁଲ ଭଳି ଆଉ ଏକ ସର୍ଚ୍ଚ ଇଞ୍ଜିନ୍ ଭାରତରେ ହେବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର ହେଉଛି 10 ଦିନ ଡେଡ୍ ଲାଇନ୍ ରହିଲା, ରାସନ କାର୍ଡ଼ଧାରୀଙ୍କୁ ମିଳିବନି ଆଉ ମାଗଣା ରାସନ, କ'ଣ କରିବେ ଜାଣନ୍ତୁ ଏବେ। ତେବେ ରାସନ କାର୍ଡ଼ ବିଷୟରେ ସମସ୍ତେ ଜାଣନ୍ତି। ଅନେକ ଲୋକ ଏବେ ବି ରାସନ କାର୍ଡ଼ ପାଇଁ ଦୌଡ଼ୁଛନ୍ତି। ଯେଉଁମାନଙ୍କର ରାସନ କାର୍ଡ଼ ଅଛି ବା ସେମାନେ ନିଶ୍ଚିନ୍ତ ଭାବରେ କିଛି କଥା ଜାଣିବା ଉଚିତ। ଆପଣଙ୍କର ରାସନ କାର୍ଡ଼ ଅଛି କି? ଆସନ୍ତା ମାସରୁ ଆପଣଙ୍କର ରାସନ କାର୍ଡ଼ ନିଷ୍କ୍ରିୟ ହୋଇପାରେ, କିନ୍ତୁ କାହିଁକି ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ KYC ପୂରଣ କରିବା ପାଇଁ ପଡ଼ିବ। ଯଦି ଆପଣ KYC ନ କରନ୍ତି, ତେବେ ରାସନ କାର୍ଡ଼ କାମ କରିବ ନାହିଁ। ଏହାର ଅର୍ଥ ହେଉଛି ଆପଣ ଚାଉଳ ସମେତ ଅନ୍ୟାନ୍ୟ ରାସନ ସାମଗ୍ରୀ ପାଇପାରିବେ ନାହିଁ। ସେଥିପାଇଁ ଆପଣ ରାସନ କାର୍ଡ଼କୁ ଅତି କମ୍ରେ ଥରେ KYC କରିବା ଉଚିତ। ସେହିଭଳି ଯୋଗାଣ ବିଭାଗର ଅଧିକାରୀମାନେ ମଧ୍ୟ ରାସନ କାର୍ଡ଼ଧାରୀଙ୍କୁ ଏ ବିଷୟରେ ସୂଚନା ଦେଇଛନ୍ତି। ତେବେ ରାସନ କାର୍ଡ଼ର e-KYC ଦୁଇଟି ଉପାୟରେ କରାଯାଉଛି। ପ୍ରଥମେ ତୁମେ ତୁମର ରାସନ ଡିଲରଙ୍କ ନିକଟକୁ ଯାଇ KYC କରିପାରିବେ। ଏହି ସମୟ ମଧ୍ୟରେ KYC ସହିତ ଜଡ଼ିତ ସମସ୍ତ ଡକୁମେଣ୍ଟ ରାସନ କାର୍ଡ଼ ସହିତ ଦେବା ପାଇଁ ପଡ଼ିବ। ଏହିପରି ଭାବେ ଅଫଲାଇନ୍ରେ ମଧ୍ୟ KYC ଜନସେବା କେନ୍ଦ୍ରମାନଙ୍କରେ ମଧ୍ୟ କରିପାରିବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ CM କିଷାନ ଯୋଜନା ଏବଂ PM କିଷାନ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ଖାତାରେ ମିଳିବ ପୁଣି 2 2000, 4000 ଟଙ୍କା। ତେବେ ଅକ୍ଷୟ ତୃତୀୟା ଦିନ ମିଳିବ CM କିଷାନ ଯୋଜନାର ଟଙ୍କା, ଯାହା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି କରିଦେବ। କାରଣ ବିଗତ ଚାଷୀ ଅପେକ୍ଷାରେ ରହିଛନ୍ତି CM କିଷାନ ଯୋଜନା ଟଙ୍କା ପାଇଁ। କାରଣ କାଳିଆ ଯୋଜନାର ବିକଳ୍ପ ଭାବେ ବିଜେପି ସରକାର CM କିଷାନ ଯୋଜନା ଆରମ୍ଭ କରିଥିଲେ, ଯାହାର ପ୍ରଥମ କିସ୍ତି ଟଙ୍କା ତାଙ୍କର ମିଳିସାରିଛି। ଏବେ ପୁଣି ଦ୍ୱିତୀୟ ଫେଜ୍ ବା ବର୍ଷର ପ୍ରଥମ କିସ୍ତି ଟଙ୍କା ମିଳିବ ଅକ୍ଷୟ ତୃତୀୟା ଦିନ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ KYC କରିବା ପାଇଁ କୁହାଯାଇଛି। ସେହିପରି ଜୁନ୍ ମାସର ପ୍ରଥମ ହପ୍ତାରୁ ପୁଣି ମିଳିବ CM କିଷାନର ଦ୍ୱିତୀୟ ଫେଜ୍ର ଟଙ୍କା, ବର୍ଷର ଦ୍ୱିତୀୟ କିସ୍ତି। ଏହିପରି ଭାବେ ମିଳିବା ପାଇଁ ଯାଉଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଯୋଜନାର ଆପ୍ଲାଏ କରିବାର ଡେଡ୍ ଲାଇନ୍ ଏହି ମାସରେ ସରୁଛି। ଏହି ମାସ ମାର୍ଚ୍ଚ 31 ତାରିଖ ହେଉଛି ଲାଷ୍ଟ ଡେଟ୍। ଯେଉଁମାନେ କରିନାହାନ୍ତି ଆପ୍ଲାଏ, ସମସ୍ତେ କରନ୍ତୁ। ସମସ୍ତଙ୍କୁ 15,000 ଟଙ୍କା ତିନୋଟି ଫେଜ୍ର ଟଙ୍କା ମିଳିବ। ଏହା ସହିତ 1 ଲକ୍ଷ ମହିଳାଙ୍କର ରାସନ କାର୍ଡ଼ ଏବଂ ଇନକମ୍ର ତାଳମେଳ ନଥିବା ହେତୁ ଟଙ୍କା ପାଇପାରିନାହାନ୍ତି। ସେମାନଙ୍କୁ ମାର୍ଚ୍ଚ 31 ପରେ ଡୋର୍ ଟୁ ଡୋର୍ ସର୍ଭେରେ ସେମାନଙ୍କର ଯାଞ୍ଚ କରାଯିବ ଏବଂ ଟଙ୍କା ମିଳିବ ବୋଲି ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ତେବେ ଆପ୍ଲାଏ କରିନଥିବା ଲୋକ ଆପ୍ଲାଏ କରିନିଅନ୍ତୁ। ଆପଣ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବେ, ସବୁବେଳେ ସେୟାର କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।